ନମସ୍କାର ଗୁଡ଼୍ ମର୍ଣ୍ଣିଂ ଜୟ ଜଗନ୍ନାଥ ଆଜି ଜାନୁଆରୀ ଏକତିରିଶ ତାରିଖ ବୁଧବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ରାଜ୍ୟ ସରକାରଙ୍କ ତରଫରୁ ପୁଣି ଆସିଲା ରାଜ୍ୟ ପାଇଁ କିଛି ନୂଆ ଯୋଜନା ଅନାଥ ଏବଂ ଅସହାୟମାନଙ୍କୁ ରାଜ୍ୟ ସରକାର ଦେବେ ସହାୟତା ଅନ୍ୟପଟେ କେନ୍ଦ୍ର ସରକାରଙ୍କର ମଧ୍ୟ କିଛି ନୂଆ ଯୋଜନା ଆସିଛି ତେବେ ଇଲେକ୍ସନ୍କୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଛି ଅନ୍ୟପଟେ ରାଜ୍ୟକୁ ଆସୁଛି ବର୍ଷା ଏହା ସହିତ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଅନ୍ୟପଟେ କ୍ରିକେଟ ସମ୍ପର୍କିତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା ପଚିଶଟି ବଡ଼ ଖବର ଉପରେ ନଜର ପକାଇବା ନମ୍ବର ଏକ ଆଜି ଶ୍ରୀଜୀଉ ମାନଙ୍କର ବନକ ଲାଗି ନୀତି ଆଜି ବୁଧବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ହେବ ମାଘ କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀ ବିଗ୍ରହ ମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ ତେବେ ଏଥିପାଇଁ ଆଜି ତିନି ଘଣ୍ଟା ପର୍ଯ୍ୟନ୍ତ ଶ୍ରୀଜୀଉ ମାନଙ୍କର ସାଧାରଣ ଦର୍ଶନ ବନ୍ଦ ରହିବ ଆଜି ସନ୍ଧ୍ୟା ଛଅଟାରୁ ରାତି ନଅଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ନୀତି ଆରମ୍ଭ କରାଯିବ ନମ୍ବର ଦୁଇ ଅନାଥଙ୍କୁ ସହାୟତାର ହାତ ବଢାଇଲେ ରାଜ୍ୟ ସରକାର ଏଣିକି ଉଚ୍ଚତର ଶିକ୍ଷା ପାଇଁ ଅନାଥ ବାଲ୍ୟ ବିବାହ ସମୟରେ ଉଦ୍ଧାର ହୋଇଥିବା ବାଳିକା ଏବଂ କିନ୍ନର ଶିଶୁମାନଙ୍କୁ ସହାୟତା ମିଳିବ ସ୍ନାତକ ଏବଂ ସ୍ନାତକୋତ୍ତର ଶିକ୍ଷା ପାଇଁ ସେମାନଙ୍କୁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ସାମିଲ କରାଯିବ ଦୁଇହଜାର ତେଇଶ ଚବିଶ ଶିକ୍ଷାବର୍ଷରୁ ଏମାନଙ୍କୁ ଏ ସମସ୍ତ ସୁବିଧା ମିଳିପାରିବ ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷା ପାଇଁ ଏହି ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ କୋଡ଼ିଏ ହଜାର ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ ଏହି ସହାୟତା ପାଇବାକୁ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରୁଥିବା ଶିକ୍ଷାନୁଷ୍ଠାନ ଜରିଆରେ ଆବେଦନ କରିପାରିବେ ନମ୍ବର ତିନି କଂଗ୍ରେସ ପକ୍ଷରୁ ଅଠର ଜଣିଆ ମୁଖପାତ୍ର ତାଲିକା ଘୋଷଣା ନିର୍ବାଚନ ଯେତିକି ପାଖେଇ ଆସୁଛି ଓଡ଼ିଶା କଂଗ୍ରେସ ସେତିକି ଚଳଚଞ୍ଚଳ ହୋଇଉଠୁଛି ଦଳ ନିଜର ଘର ସଜାଡ଼ିବାରେ ଲାଗିପଡ଼ିଛି ନିକଟରେ ନିଲମ୍ବିତ ହୋଇଥିବା ନେତାମାନଙ୍କୁ ଘରକୁ ଫେରାଇ ଆଣିଛି ଦଳ ଏବେ ସାଙ୍ଗଠନିକ ସ୍ତରରେ ପରିବର୍ତ୍ତନ ମଧ୍ୟ କରାଯାଇଛି ଗତକାଲି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ ଏବେ କଂଗ୍ରେସ ପକ୍ଷରୁ ଛଅ ଜଣ ବରିଷ୍ଠ ନେତାଙ୍କୁ ମୁଖପାତ୍ର ଦାୟିତ୍ୱରେ ରଖାଯାଇଛି ଏହା ସହିତ ଅଠର ଜଣିଆ ମୁଖପାତ୍ର ତାଲିକା ମଧ୍ୟ ଘୋଷଣା କରିଛି ଦଳ ନମ୍ବର ଚାରି ଫେବୃଆରୀ ପାଞ୍ଚରେ ବିଧାନସଭା ଅଧିବେଶନ ଆସନ୍ତା ଫେବୃଆରୀ ପାଞ୍ଚ ତାରିଖରୁ ବସିବ ଷୋଡ଼ଶ ବିଧାନସଭାର ପନ୍ଦରତମ ଅଧିବେଶନ ଫେବୃଆରୀ ପାଞ୍ଚ ତାରିଖରୁ ତେର ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ ଅଧିବେଶନରେ ମୋଟ ସାତଟି କାର୍ଯ୍ୟ ଦିବସ ରହିଛି କାମଚଳା ବଜେଟ୍ ମଧ୍ୟ ରହିଛି ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ଆସନ୍ତା ଚାରି ତାରିଖରେ ସର୍ବଦଳୀୟ ବୈଠକ ବସିବ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସୁଥିବା ସର୍ବଦଳୀୟ ବୈଠକରେ ଶାସକ ଓ ବିରୋଧୀଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି ସେପଟେ ବିଧାନସଭା ଅଧିବେଶନ ପାଇଁ ଆସନ୍ତା ପାଞ୍ଚ ତାରିଖରେ ବିଜେଡ଼ି ବିଧାୟକ ଦଳ ବୈଠକ ମଧ୍ୟ ବସିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଧାନସଭାର ଚଉବନ ନମ୍ବର ପ୍ରକୋଷ୍ଠରେ ବୈଠକ ବସିବ ନମ୍ବର ପାଞ୍ଚ ଡାକ୍ତର ଛାତ୍ରଛାତ୍ରୀ ମାନଙ୍କ ପାଇଁ କଡା ଚୁକ୍ତି ଦୁଇ ବର୍ଷର ବଣ୍ଡ ଅବଧି ପୂରଣ ନ କଲେ ଦୁଇ ଗୁଣା ଜୋରିମାନା ରାଜ୍ୟ ସରକାରୀ ମେଡିକାଲ କଲେଜ କିମ୍ବା ଡେଣ୍ଟାଲ୍ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଥିବା ବଣ୍ଡ ନିୟମକୁ ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି ଦୁଇ ବର୍ଷର ବଣ୍ଡ ଅବଧି ପୂରଣ ନ କରୁଥିବା ଛାତ୍ରଛାତ୍ରୀଙ୍କୁ ମିଳିଥିବା ଷ୍ଟାଇପେଣ୍ଡ କିମ୍ବା ଦରମାର ଦୁଇଗୁଣ ଜୋରିମାନା ଦେବାକୁ ପଡ଼ିବ ରାଜ୍ୟରେ ଡାକ୍ତରଙ୍କ ଅଭାବ ରହିଛି ମାତ୍ର ସରକାରୀ ଅର୍ଥରେ ରାଜ୍ୟର ବିଭିନ୍ନ ସରକାରୀ ମେଡ଼ିକାଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପରିବର୍ତ୍ତନ ସମୟରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିବା ଲାଗି ଅନିଚ୍ଛା ପ୍ରକାଶ କରୁଛନ୍ତି ତେଣୁ ଏଭଳି ଡାକ୍ତରମାନେ କିଭଳି ଭଳି ସେବା ଯୋଗାଇବେ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ନିୟମ ଜାରି କରାଯାଇଛି ନମ୍ବର ଛଅ ଏବର୍ଷ ବଢ଼ିବନି ବିଜୁଳି ଦର ଗତକାଲିଠାରୁ ଆରମ୍ଭ ହୋଇଛି ଓଆର୍ସି ର ଜନଶୁଣାଣି ଦୁଇହଜାର ଚବିଶ ପଚିଶ ଆର୍ଥିକ ବର୍ଷରେ ବିଜୁଳି ଦର ଧାର୍ଯ୍ୟକୁ ନେଇ ଶୁଣାଣି କରାଯାଉଛି ପ୍ରଥମ ଦିନରେ ଓ ଏଚ୍ ପି ସି ଏବଂ ଓ ପି ଏଚସିର ଜନଶୁଣାଣି ହୋଇଛି ତେବେ ଆଜି ଗ୍ରେଡ୍କୋ ଏବଂ ଦୁଇ ତାରିଖରେ ଟାଟା ପାୱାର ଜନଶୁଣାଣି କରିବ ଛଅ ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିତରକ କମ୍ପାନୀମାନେ ଆବଣ୍ଟନ କମ୍ପାନୀମାନେ ଜନଶୁଣାଣିରେ ଭାଗ ନେଇଛନ୍ତି ମିଳିଥିବା ସୂଚନା ଅନୁସାରେ ଆସନ୍ତା ଏପ୍ରିଲ ମାସରେ ନୂଆ ଦର ଧାର୍ଯ୍ୟ ହୋଇପାରେ ନମ୍ବର ସାତ ଏକ ତାରିଖ ଦୁଇ ତାରିଖ ବେଳକୁ ରାଜ୍ୟରେ ସାମାନ୍ୟ ବର୍ଷା ସମ୍ଭାବନା ସକାଳୁ ସକାଳୁ ରାଜ୍ୟରେ ଘନ କୁହୁଡ଼ି ଏବଂ ଶୀତରେ ଥରୁଛି ଏବେ ଓଡ଼ିଶା ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ଏବେ ସକ୍ରିୟ ରହିଛି ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ସମ୍ଭାବନା ରହିଛି ଆଠଟି ଜିଲ୍ଲାକୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଜଗତସିଂହପୁର ପୁରୀ ଖୋର୍ଦ୍ଧା କଟକ ନୟାଗଡ଼ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇପାରେ ଅନ୍ୟପଟେ ଆସନ୍ତା ଏକ ତାରିଖ ଏବଂ ଦୁଇ ତାରିଖରେ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏକ ତାରିଖରେ ଝାରସୁଗୁଡ଼ା କେନ୍ଦୁଝର ମୟୂରଭଞ୍ଜ ସୁନ୍ଦରଗଡ଼ରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ଧରଣର ବର୍ଷା ହୋଇପାରେ ନମ୍ବର ଆଠ ଫେବୃଆରୀ ମାସରେ ବରମୁଣ୍ଡା ବସ୍ ଟର୍ମିନାଲ ଲୋକାର୍ପଣ ରାଜଧାନୀ ଭୁବନେଶ୍ୱରର ସର୍ବବୃହତ୍ ବସ୍ଷ୍ଟାଣ୍ଡ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ମିଳିଛି ନୂଆ ରୂପ ଫେବୃଆରୀ ମାସରେ ବରମୁଣ୍ଡା ନୂଆ ବସ୍ ଟର୍ମିନାଲର ଲୋକାର୍ପଣ କରିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର ଏହି ନୂଆ ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ସହିତ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ସକାଳୁ ସକାଳୁ ଓଡ଼ିଶା ଫାଇଭ୍ ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ଗତକାଲି ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ଫେବୃଆରୀ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ସମସ୍ତ ପ୍ରକଳ୍ପ କାମ ଶେଷ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି ଏହାପରେ ନୂଆ କରି ଗଢ଼ି ଉଠିଥିବା ବରମୁଣ୍ଡା ବସ୍ ଟର୍ମିନାଲ୍କୁ ଜନସାଧାରଣ ପାଇଁ ଲୋକାର୍ପଣ କରାଯିବ ନମ୍ବର ନଅ ଫେବୃଆରୀ ଅଠରରୁ ଆରମ୍ଭ ହେବ ଯାତ୍ରା ମହାସମରହ ଆସନ୍ତା ଫେବୃଆରୀ ଷୋହଳ ତାରିଖରୁ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହେଉଥିବା ବେଳେ ଅଠର ତାରିଖରୁ ଆରମ୍ଭ ହେବ ଯାତ୍ରା ମହାସମର ଖଣ୍ଡଗିରି ଯାତ୍ରା ମହାସମୋରରେ ଓଡ଼ିଶାର ସାତଟି ଯାତ୍ରା କମିଟି ମାଧ୍ୟମରେ ଓଡ଼ିଶାର ତେରଟି ବଛାବଛା ଅପେରା ପାର୍ଟି ଅଂଶଗ୍ରହଣ କରିବେ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ମଞ୍ଚରେ ତିନୋଟି ଯାତ୍ରାପାଟି ନାଟକ ପରିବେଷଣ କରିବେ ଅଠର ତାରିଖରୁ କୋଡ଼ିଏ ତାରିଖ ପର୍ଯ୍ୟନ୍ତ ସାଇ ସମ୍ରାଟ ଏକୋଇଶରୁ ଚବିଶ ତାରିଖ ପର୍ଯ୍ୟନ୍ତ ଅଶୋକ ସମ୍ରାଟ ଚବିଶରୁ ଅଣତିରିଶ ତାରିଖ ପର୍ଯ୍ୟନ୍ତ ତୁଳସୀ ଗଣନାଟ୍ୟ ନାଟକ ପରିବେଷଣ କରିବେ ସେହିପରି ସନାତନ ସେବା ସମିତିରେ ଅଠର ତାରିଖରୁ ତେଇଶ ତାରିଖ ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ ଚବିଶରୁ ଅଣତିରିଶ ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ନମ୍ବର ଦଶ ସୁନାପୁର ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ଗଞ୍ଜାମ ଜିଲ୍ଲା ପାଇଁ ଖୁସି ଖବର ଗଞ୍ଜାମ ଜିଲ୍ଲାର ସୁନାପୁର ବେଳାଭୂମିକୁ ଦୁଇହଜାର ତେଇଶ ଚବିଶ ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ୍ ପୁରସ୍କାର ବିବେଚନା କରାଯାଇଛି ସତସ୍ତରୀଟି ଦେଶର ବେଳାଭୂମିର ସ୍ଥିତି ଉପରେ ସର୍ଭେ କରାଯାଇଥିଲା ଏଭଳି ଖବର ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ଜାହିର କରିଛନ୍ତି ନମ୍ବର ଏଗାର ନକଲି ଶିକ୍ଷକଙ୍କ ତଥ୍ୟ ଦେବାକୁ ଚିଠି ତୁରନ୍ତ ନକଲି ଶିକ୍ଷକଙ୍କ ତଥ୍ୟ ଦେବାକୁ ଏଗାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି ହୋଇଛି ଏ ନେଇ ବାଲେଶ୍ୱର ଭଦ୍ରକ ବଲାଙ୍ଗୀର ଗଜପତି ଜଗତସିଂହପୁର କଳାହାଣ୍ଡି କେନ୍ଦ୍ରାପଡ଼ା ମାଲକାନଗିରି ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇଛି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷକମାନଙ୍କ ସମ୍ପର୍କରେ ତୁରନ୍ତ ଜଣାଇବାକୁ କୁହାଯାଇଛି ନମ୍ବର ବାର ନିର୍ବାଚନ ଲଢ଼ିବେନି ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆସନ୍ତା ନିର୍ବାଚନ ଲଢ଼ିବେ ନାହିଁ ପାଞ୍ଚଟି କର୍ମୀ ସମ୍ମିଳନୀ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଥିଲା ସେଠାରେ ସେ ଏହି ମତ ରଖିଛନ୍ତି ତାଙ୍କ ସାନ ପୁଅ ସମରେନ୍ଦ୍ର ମିଶ୍ର ତାଙ୍କ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ନେଇ କଂଗ୍ରେସ ଇଚ୍ଛା ପ୍ରକାଶ କରିଛି ବୋଲି ସେ କହିଛନ୍ତି ଏ କଥା ଏ ଆଇ ସିସିକୁ ଜଣାଇ ଦିଆଯାଇଛି ବୋଲି ନରସିଂହ ମିଶ୍ର କହିଛନ୍ତି ନମ୍ବର ତେର ଓଡ଼ିଶାରେ ନିର୍ବାଚନ ବିଗୁଲ ବଜାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଋତୁ ପାଖେଇ ଆସିଲାଣି ଆଉ କେନ୍ଦ୍ରୀୟ ନେତାମାନଙ୍କର ରାଜ୍ୟ ଗସ୍ତ ମଧ୍ୟ ଆରମ୍ଭ ହେଲାଣି ଆସନ୍ତା ଶନିବାର ଦିନ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ କୁହାଯାଉଛି ଓଡ଼ିଶା ପାଇଁ ବିଜେପିର ନିର୍ବାଚନ ବିଗୁଲ ଫୁଙ୍କିବେ ପ୍ରଧାନମନ୍ତ୍ରୀ ଯଦିଓ ପ୍ରଧାନମନ୍ତ୍ରୀ ସମ୍ବଲପୁର ଗସ୍ତରେ ଆସୁଛନ୍ତି ଏହା ଏକ ସରକାରୀ କାର୍ଯ୍ୟକ୍ରମ ତଥାପି ଓଡ଼ିଶା ପାଇଁ ଦୁଇ ହଜାର ଚବିଶ ନିର୍ବାଚନର ବିଗୁଲ ବାଜିବ ସମ୍ବଲପୁରରୁ ନମ୍ବର ଚଉଦ ଆଜିଠାରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ ସଂସଦର ବଜେଟ୍ ଅଧିବେଶନ ଏକତିରିଶ ଜାନୁଆରୀ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି ତେବେ ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ସବୁ ସାଂସଦମାନଙ୍କର ନିଲମ୍ବନ ରଦ୍ଦ କରାଯାଇଛି କେନ୍ଦ୍ରୀୟ ସାଂସଦ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଙ୍ଗଳବାର ଦିନ ଏ ନେଇ ସୂଚନା ଦେଇଛନ୍ତି ସେ କହିଛନ୍ତି ଯେ ସଂସଦର ଶୀତ ଅଧିବେଶନରେ ନିଲମ୍ବିତ ହୋଇଥିବା ବିରୋଧୀ ଦଳର ସବୁ ସାଂସଦମାନଙ୍କର ନିଲମ୍ବନକୁ ରଦ୍ଦ କରିଦିଆଯାଇଛି ଇତିମଧ୍ୟରେ ରାଜ୍ୟସଭାରୁ ନିଲମ୍ବିତ ହୋଇଥିବା ସମସ୍ତ ଏଗାର ଜଣ ସାଂସଦମାନଙ୍କର ନିଲମ୍ବନ ବାତିଲ କରାଯାଇଛି ନମ୍ବର ପନ୍ଦର ନିର୍ବାଚନୀ ପ୍ରାର୍ଥୀମାନଙ୍କର ନାମ ଘୋଷଣା କଲା ସମାଜବାଦୀ ପାର୍ଟି ଚଳିତ ବର୍ଷ ହେବାକୁ ଯାଉଛି ଲୋକସଭା ନିର୍ବାଚନ ୟୁପିରେ ସମାଜବାଦୀ ପାର୍ଟି ପ୍ରଥମ ଷୋହଳ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିଛି କିଏ କେଉଁଠାରୁ ନିର୍ବାଚନ ଲଢ଼ିବେ ଏସ୍ପି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେଉଁଥିରେ ଡିମ୍ପଲ ଯାଦବ ଧର୍ମେନ୍ଦ୍ର ଯାଦବ ଏବଂ ଅକ୍ଷୟ ଯାଦବଙ୍କ ଭଳି ବରିଷ୍ଠ ନେତାମାନଙ୍କର ନାମ ମଧ୍ୟ ରହିଛି ସର୍ବାଧିକ ଲୋକସଭା ଆସନ ବିଶିଷ୍ଟ ୟୁପିର ଅଶୀ ଆସନ ରହିଥିବା ବେଳେ ମେଣ୍ଟ ଆସନ ବୁଝାମଣାକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଭିତରେ ଷୋହଳ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିଛି ଏସ୍ପି ନମ୍ବର ଷୋହଳ ଫେବୃଆରୀ ଏକ ତାରିଖରୁ ଫାଷ୍ଟଟ୍ୟାଗ୍ ପାଇଁ ନୂଆ ନିୟମ ଏକ୍ସପ୍ରେସ୍ ୱେ ନ୍ୟାସନାଲ୍ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କୁ ଆଜି ରାତି ବାରଟା ସୁଦ୍ଧା ସେମାନଙ୍କର ଫାଷ୍ଟଟ୍ୟାଗ୍ର କେ ୱାଇସିକୁ ଅପଲୋଡ଼୍ କରିବାକୁ ପଡ଼ିବ ଫାଷ୍ଟଟ୍ୟାଗ୍ ଅପଡ଼େଟ୍ କରିବାର ସୁବିଧା ଆପ୍ ସହିତ ଅନ୍ଲାଇନ୍ ମାଧ୍ୟମରେ ମଧ୍ୟ କରାଯାଉଛି ନ୍ୟାସନାଲ୍ ହାଇଓ୍ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ଗାଡ଼ିରେ କେବଳ ଗୋଟିଏ ଫାଷ୍ଟଟ୍ୟାଗ୍ ବ୍ୟବହାର କରାଯାଉଛି ଏହାକୁ ଅପଡ଼େଟ୍ କରିବାକୁ ପଡ଼ିବ କେ ୱାଇସି ଅପଡ଼େଟ୍ କରିନଥିଲେ ଲୋକମାନଙ୍କର ଫାଷ୍ଟଟ୍ୟାଗ୍ ଫେବୃଆରୀ ଏକରୁ ଆଉ କାମ କରିବ ନାହିଁ ନମ୍ବର ସତର ନୀଳଚକ୍ର ବାନାକୁ ନେଇ ଦୁଇ ସେବାୟତଙ୍କ ମଧ୍ୟରେ ମାରପିଟ ଶ୍ରୀମନ୍ଦିର ଭିତରେ ଦୁଇ ସେବାୟତଙ୍କ ଭିତରେ ଗତକାଲି ଅପରାହ୍ନରେ ମାରପିଟ୍ ଘଟଣା ଲୋକଲୋଚନକୁ ଆସିଛି ନୀଳଚକ୍ର ବାନା ବିକ୍ରିକୁ ନେଇ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା ମାରପିଟି ଘଟଣାରେ ଦୁଇ ଜଣ ସେବାୟତ ଓ ଖୁଣ୍ଟିଆ ସେବାୟତ ଆହତ ହୋଇଛନ୍ତି ସୂଚନା ଅନୁସାରେ ମହାପ୍ରଭୁଙ୍କର ନୀଳଚକ୍ର ବାନାକୁ ବିକ୍ରିକୁ ନେଇ ସେବାୟତ ଓ ଖୁଣ୍ଟିଆ ସେବାୟତ ଦୁଇ ଜଣଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏହି ଘଟଣା ପରେ ଉଭୟ ସେବାୟତଙ୍କ ମଧ୍ୟରୁ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି ନମ୍ବର ଅଠର ଜାଣନ୍ତୁ ଫେବୃଆରୀ ମାସରେ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ ଚଳିତ ବର୍ଷ ଫେବୃୟାରୀ ମାସ ପାଇଁ ଛୁଟିର ତାଲିକା ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ମାସରେ ଅନେକ ଛୁଟି ପାଇବି ବ୍ୟାଙ୍କ କର୍ମଚାରୀ ପ୍ରତି ମାସ ଭଳି ଫେବୃଆରୀ ମାସରେ ଅନେକ ଗୁଡ଼ିଏ ଛୁଟି ସାମିଲ କରାଯାଇଛି ଯେଉଁଥିରେ ସଣ୍ଡେ ମଧ୍ୟ ରହିଛି ତେବେ ଫେବୃଆରୀ ମାସରେ ଅଣତିରିଶ ଦିନ ମଧ୍ୟରୁ ଏଗାର ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ ଫେବୃୟାରୀ ଦଶ ତାରିଖରେ ଦ୍ୱିତୀୟ ଶନିବାର ବ୍ୟାଙ୍କ ବନ୍ଦ ଫେବୃୟାରୀ ଚାରି ତାରିଖରେ ରବିବାର ଫେବୃୟାରୀ ଏଗାର ତାରିଖରେ ରବିବାର ଫେବୃୟାରୀ ଅଠର ତାରିଖରେ ରବିବାର ଫେବୃୟାରୀ ଚବିଶ ତାରିଖରେ ଚତୁର୍ଥ ଶେଷ ଶନିବାର ଫେବୃଆରୀ ପଚିଶ ତାରିଖରେ ମଧ୍ୟ ରବିବାର ନମ୍ବର ଉଣେଇଶ ରାସନ କାର୍ଡ଼କୁ ନେଇ ବଡ଼ ଅପଡ଼େଟ୍ ରାସନ ଦୋକାନ ଗୁଡ଼ିକରେ ରାସନ ବଣ୍ଟନ ସମୟରେ ରାସନ ଚାଉଳ ହ୍ରାସ ହେଉଥିବା ଅଭିଯୋଗ ହେଉଥିଲା ବର୍ତ୍ତମାନ ରାସନ କାର୍ଡ଼ ଧରି ପ୍ରତି ବିକ୍ରେତାଙ୍କଠାରୁ ପୂର୍ଣ୍ଣ ରାସନ ପାଇବେ ବର୍ତ୍ତମାନ ଓଜନ ଯନ୍ତ୍ରର ରାସନ ତଥ୍ୟ ସଂଗ୍ରହ କରାଯିବ ଯେଉଁଥିପାଇଁ କାର୍ଡ଼ଧାରୀମାନେ ମଧ୍ୟ ଆରାମ ପାଇବେ ଜିଲ୍ଲା ଯୋଗାଣ ଅଧିକାରୀ ସୁନୀଲ କୁମାର ସିଂ କହିଛନ୍ତି ଯେ ମାର୍ଚ୍ଚ ମାସରୁ ରାସନ ଡିଲରମାନଙ୍କର ଦୋକାନରେ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ମାଧ୍ୟମରେ ରାସନ ବଣ୍ଟନ କରାଯିବ ଏହାପରେ ମେସିନ୍ରେ ରାସନର ପରିମାଣ ଉପଲବ୍ଧ ହେଲେ ହିଁ ସ୍ଲିପ୍ ଗ୍ରହଣ କରାଯିବ ଏହି ମେସିନ୍ ଇ ପାସ୍ ମେସିନ୍ ସହିତ ସଂଯୁକ୍ତ କରାଯିବ ଏ ବିଷୟରେ ଅନୁମୋଦନ ଗ୍ରହଣ କରାଯାଇଛି ନମ୍ବର କୋଡ଼ିଏ ଏଥର ବଜେଟ୍ରେ ମହିଳାମାନଙ୍କୁ ବଡ଼ ଉପହାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃୟାରୀ ଏକ ତାରିଖରେ ବଜେଟ୍ ଉପସ୍ଥାପନ କରିବେ ତେବେ ବଜେଟ୍ରେ ବହୁତ ଲୋକଙ୍କୁ ବହୁତ ଆଶା ରହିଛି ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ ନେଇ ମହିଳାମାନେ ମଧ୍ୟ ବହୁତ ଚିନ୍ତିତ ଅଛନ୍ତି ତେବେ ଏଲ୍ ପି ଜି ଗ୍ୟାସ୍ ସବସିଡ଼ି ମଧ୍ୟ ବଢ଼ାଇ ପାରନ୍ତି ସରକାର ତିନିଶହ ଟଙ୍କା ସବସିଡ଼ି ମିଳୁଥିବା ବେଳେ ଆଗକୁ ପାଞ୍ଚଶହ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ବୃଦ୍ଧି କରାଯାଇପାରେ ଅନ୍ୟପଟେ ଚାଷୀମାନଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରାଯାଇପାରେ ଚାଷୀମାନଙ୍କୁ ବର୍ତ୍ତମାନ ଛଅ ହଜାର ଟଙ୍କା ଦିଆଯାଉଛି ପି ଏମ୍ କିଷାନ ଯୋଜନାରେ ଆଗକୁ ଆଉ ଦୁଇ ହଜାର ଟଙ୍କା ମଧ୍ୟ ବୃଦ୍ଧି କରାଯାଇପାରେ ବୋଲି ସୂଚନା ମିଳିଛି ମହିଳାମାନଙ୍କ ପାଇଁ ବିଶେଷ ଘୋଷଣା କରାଯାଇପାରେ ନମ୍ବର ଏକୋଇଶ ହ୍ଵାଟ୍ସଆପ୍ର ନୂଆ ଫିଚର୍ ଆଜିକାଲି ହ୍ଵାଟ୍ସଆପ୍ ଏବେ ସମସ୍ତଙ୍କ ହାତରେ ପ୍ରତ୍ୟେକ ମେସେଜିଂ ଆପ୍ରେ ଏବେ କମ୍ ସମୟ ମଧ୍ୟରେ ସବୁଠାରୁ ଅଧିକ ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରାଯାଉଛି ତେବେ ଏହାର ମଧ୍ୟରେ ଏବେ ହ୍ୱାଟସଆପ ଆଉ ଏକ ନୂଆ ଫିଚର୍ ମଧ୍ୟ ଯୋଡ଼ିବାକୁ ଯାଉଛି ଏଣିକି ଗ୍ରାହକମାନେ ନିଜ ଅନୁସାରେ ଷ୍ଟିକର ତିଆରି କରିପାରିବେ ଏବଂ ଏହାକୁ ବ୍ୟବହାର ମଧ୍ୟ କରିପାରିବେ ନମ୍ବର ବାଇଶ ଭାରତ ହେବ ଦୁନିଆର ତୃତୀୟ ବୃହତ୍ ଅର୍ଥ ବ୍ୟବସ୍ଥା ଏହା ପୂର୍ବରୁ ଅର୍ଥ ମନ୍ତ୍ରାଳୟ ଦେଶର ଅର୍ଥନୀତି ଉପରେ ଏକ ରିପୋର୍ଟ ଜାରି କରିଛି ମନ୍ତ୍ରାଳୟ ଭାରତର ଅର୍ଥନୀତିର ସମୀକ୍ଷା ଶୀର୍ଷକ ଏକ ରିପୋର୍ଟ ପ୍ରକାଶ କରିଛି ଯେଉଁ ରିପୋର୍ଟରେ କୁହାଯାଇଛି କି ଦୁଇ ହଜାର ତିରିଶ ସୁଦ୍ଧା ସପ୍ତମ ଟ୍ରିଲିୟନ୍ ଡଲାରରେ ପହଞ୍ଚିବ ଭାରତର ଅର୍ଥନୀତି ଏହା ଫଳରେ ଭାରତ ବିଶ୍ୱର ତୃତୀୟ ବୃହତ୍ ଅର୍ଥ ବ୍ୟବସ୍ଥା ହେବ ଯାହାର ରିପୋର୍ଟରେ କୁହାଯାଉଛି କି ଦୁଇ ହଜାର ଷଡ଼ଚାଳିଶ ସୁଦ୍ଧା ଭାରତକୁ ବିକଶିତ ଦେଶ କରିବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି ନମ୍ବର ତେଇଶ ଇମ୍ରାନ୍ ଖାନ୍ଙ୍କୁ ଦଶ ବର୍ଷ ଜେଲ୍ ଦଣ୍ଡାଦେଶ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କୁ ଦଶ ବର୍ଷ ଜେଲ ସିଫର ମାମଲାରେ କୋର୍ଟ ଦଶ ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଏହି ମାମଲାରେ ଇମ୍ରାନ୍ଙ୍କ ସହିତ ତାଙ୍କ ସହଯୋଗୀ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେଶୀଙ୍କୁ ମଧ୍ୟ ଦଶ ବର୍ଷ ପର୍ଯ୍ୟନ୍ତ ସଜା ଶୁଣାଯାଇଛି ଦେଶ ସୁରକ୍ଷାରେ ଜଡ଼ିତ ସିଫର ମାମଲା ବେଶ୍ ସମ୍ବେଦନଶୀଳ ବୋଲି କୁହାଯାଇଛି ଯେଉଁଥିରେ ଇମ୍ରାନ୍ ନିଜ ବ୍ୟକ୍ତିଗତ ଫାଇଦା ପାଇଁ ଦେଶର ଟପ୍ ସିକ୍ରେଟକୁ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା ନମ୍ବର ଚବିଶ ପାକିସ୍ତାନରେ ହେଲା ବିମୁଦ୍ରିକରଣ ଦେବାଳିଆ ପାକିସ୍ତାନର ପିଛା ଛାଡ଼ୁନି ସଙ୍କଟ ସ୍ଥିତି ଆଗକୁ ଆହୁରି ସଙ୍ଗୀନ ହୋଇପାରେ ମୁଦ୍ରାର ଅଭାବ ଏବଂ ନକଲି ନୋଟ କାରବାର ରୋକିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କ ନମ୍ବର ପଚିଶ ମଣିଷ ବ୍ରେନ୍ରେ ଚିପ୍ ଲାଗିଲା ଏଲନ୍ ମସ୍କ ବଡ଼ ସଫଳତା ହାସଲ କରିଛନ୍ତି ମାନବ ମସ୍ତିଷ୍କରେ ଲଗାଇ ପାରିଲେ ଚିପ୍ ଆଉ ଏହି ଯୋଜନା ସଫଳ ହୋଇଛି ବୋଲି ସୂଚନା ଦେଇଛନ୍ତି ନିଜେ ଏଲନ ମସ୍କ ସେ କହିଛନ୍ତି ଯେଉଁ ବ୍ୟକ୍ତିଙ୍କ ମସ୍ତିଷ୍କରେ ଚିପ୍ ଲଗାଯାଇଛି ସେହି ବ୍ୟକ୍ତିଙ୍କ ଅବସ୍ଥା ସୁଧୁରିଛି ଏହି ଉତ୍ପାଦନର ନାମ ହେଉଛି ଟେଲିପାଥି ନାମ ରଖାଯାଇଛି ଯେଉଁମାନଙ୍କର ହାତ ଏବଂ ଗୋଡ଼ କାମ କରୁନି ସେମାନଙ୍କ ପାଇଁ ଏହା ଏକ ସହାୟକ ହୋଇପାରିବ ସୋସିଆଲ ମିଡ଼ିଆ ଏକ୍ସରେ ଏନେଇ ଏଲୋନ ମସ୍ଙ୍କ ପୋଷ୍ଟ କରି ସୂଚନା ଦେଇଛନ୍ତି ନମ୍ବର ଛବିଶ ଭାରତକୁ ପାଞ୍ଚ ଶୂନରେ ହରାଇବାକୁ ଇଂଲଣ୍ଡର ଚେତାବନୀ ଆରମ୍ଭ ହୋଇଛି ଭାରତ ଇଂଲଣ୍ଡ ପାଞ୍ଚଟିକିଆ ଟେଷ୍ଟ ସିରିଜ୍

ରୋହିତୀଙ୍କ ନେତୃତ୍ୱରେ ଭାରତୀୟ ଦଳ ଏସିଆ କପ୍ ଦୁଇହଜାର ତେଇଶର ଟାଇଟଲ୍ ଜିତିଥିଲା ଏବେ ଏସିଆ କପ୍ ଦୁଇହଜାର ପଚିଶ ପୂର୍ବରୁ ବଡ଼ ଖବର ସାମ୍ନାକୁ ଆସିଛି ରିପୋର୍ଟ ଅନୁସାରେ ଏସିଆ କପ୍ ଦୁଇହଜାର ପଚିଶର ଫର୍ମାଟ୍ ବଦଳିଯିବ ବାସ୍ତବରେ ଏସିଆ କପ୍ ଦିନିକିଆ ଫର୍ମାଟ୍ରେ ଏଣିକି ଟି ଟ୍ୱେଣ୍ଟି ଫର୍ମାଟ୍ରେ ଖେଳାଯିବ ବୋଲି ଜଣାପଡ଼ିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଓମାନ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଏସିଆ କପ୍ ଦୁଇହଜାର ପଚିଶ ଆୟୋଜନ କରିବାକୁ ଆଗେଇ ଆସିଛନ୍ତି